ଆପଣମାନେ ତ ବହୁତ ଥର ଟ୍ରାଏ କରିଥିବେ ପୋଟଳ ରସା, କିନ୍ତୁ କ'ଣ କେବେ ଟ୍ରାଏ କରିଛନ୍ତି ଦହି ପୋଟଳ ରସା? ଆଉ ଯଦି ବା ନ ଟ୍ରାଏ କରିଛନ୍ତି, ତାହେଲେ ଆଜି ଆସନ୍ତୁ ଟ୍ରାଏ କରିବା। ଆଉ କ'ଣ କେମିତି ଲାଗିଲା, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ନିହାତି ଜଣେଇବି। ପ୍ରଥମରେ ପୋଟଳକୁ ଧୋଇ ଧାଇ ପରିଷ୍କାର କରିନେଇ ଲୁଣ ହଳଦୀ ଗୋଳେଇଦେଲି। ପୋଟଳ ଗୋଟେ ମଝିରେ କଟ୍ ମାରିବେ। ଏମିତି କଟ୍ ଦେବେ ଯେମିତି ପୋଟଳ ଆମ ଦୁଇ ଫାଳ ନ ହୋଇ ସେମିତି ଗୋଟା ଥିବ। କିଛି ଗରମ ତେଲରେ ପୋଟଳକୁ ପକେଇ ଭଲ ଭାବରେ ଲାଲ ଲାଲ କରି ଭାଜିଦେବା। ଏଇଠି କିଛି ମୁଁ ମସଲା ନେଇ, ଯାହାକି ଆମର ଥିଲା କରି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ଘରୋଇର ସିକ୍ରେଟ୍ ମସଲା। ଭଲ ଭାବରେ ପାଣି ଦେଇକି ଗୋଳେଇ ସାରିଲା ପରେ ମୋର ଏଇଠି ପୋଟଳ ହେଇକି ପୁରା ଲାଲ ଲାଲ ବାହାରି ପଡ଼ିଲା। ତାପରେ ଗୋଟା ମସଲା, ତେଜପତ୍ର ଆଉ ଅଦା ରସୁଣ ପେଷ୍ଟ ଦେଇକି ଆଉ ଯାହା ବି କିଛି ମୁଁ ମସଲା ଗୋଳେଇଥିଲି, ଭଲ ଭାବରେ କଷେଇଲି। ତାପରେ ଦହି ଆଉ କାଜୁ, କଞ୍ଚା ଲଙ୍କାର ଗୋଟେ ବଢ଼ିଆ ପେଷ୍ଟ ବନେଇଲି। ପୋଟଳକୁ ଭଲ ଭାବରେ କଷେଇ ସାରିଲା ପରେ ମୁଁ ଆକୁ ଦେଇକି ପୁଣି ଆଉଥରେ କଷେଇଲି। ବାସ୍, ମୋର ଏଇଠି ରେଡ଼ି ହେଇଗଲା ଦହି ପୋଟଳ ରସା। କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାବା ଆପଣମାନଙ୍କ ସହିତ କାଲି ଆଉ ଏକ ସୁନ୍ଦର ଭିଡ଼ିଓରେ।